ଉପରେ ଗଲେ ମଧ୍ୟ ମୂର୍ଖ ମାନର ଉପାୟ ଆସେ ମୋ ମନକୁ ଯାଉଛି ଭାତୃପ୍ରେମୀ ଭରତ ରୂପ କରିବ ଧାରଣ ମୂର୍ଖ ମର୍କଟ ନ ପାରିବ कहीं मो अग्रज श्रीराम कहीं मोर सानुज लक्ष्मण छाड़बे के पथ जीवी भीतर को मुहि तुम्हें किए कहीं पाई रात्रोधे करिछ गमन शीघ्र छाड़ मते बाट हनुमान शीघ्र छाड़ मते बाट
ସୀତାଙ୍କୁ ରାବଣ ଶୁଣିଲି ଶ୍ରାବଣ ସୀତାଙ୍କୁ ରାବଣ ନେବାରୁ ଲଙ୍କାରେ ଜନ୍ମ ବୀରମଣି କାହିଁ ପାଇଁ କରୁଅଛ ଡେରି ଛାଡ଼ବେ କେ ପଥ ଯିବି ଭିତରକୁ ମୁଇଁ ଭିତରକୁ ଯାଇ ମୋର ପ୍ରଭୁଙ୍କୁ ଦର୍ଶନ କରିବି। ମହାତ୍ମା ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି ସେଇ ପ୍ରଶ୍ନର ଉତ୍ତର ଯଦି ଦେଇଦେବେ ତାହେଲେ ନିଶ୍ଚୟ ଦ୍ୱାର ଛାଡ଼ିଦେବି। ବୋଲେ